ନିଶ୍ଚିତ ଭାବେ ଆମେ ଏଇ ଗଛ କଟାକୁ ବିରୋଧ କରୁଛୁ। ପ୍ରଥମରୁ ବିରୋଧ କରି ଆସିଛୁ। କିନ୍ତୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଗଛ ଅବାଧ୍ୟରେ ଗଛ କଟା ଚାଲିଛି ଏବଂ ଏଇ ଯେଉଁ ଗଛ ସବୁ ଲାଗିଛି, ଛାୟା ପ୍ରଦାନକାରୀ ଗଛ, ଫୁଲ ଗଛ, ଫଳ ଗଛ ଏବଂ ଔଷଧୀୟ ଗଛ ବି ଲାଗିଛି। ଏଇ ଗଛ ଯେଉଁ ଲାଗିଛି, ଆମେ ଆମ ସହଯୋଗରେ ସବୁ କରାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଛି। ତେଣୁ ଆମେ ଗଛ ନ କାଟିବା ପାଇଁ ଆମେ ଅନୁରୋଧ କରୁଛୁ। ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଗଛ କଟା ଚାଲିଛି। ସେଇଥିପାଇଁ ୟାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ ଟିଏସ୍କେ ମାନେ ଆଜି ମଧ୍ୟ ସାଇକେଲ ରାଲି କରିଛନ୍ତି, ଏହାକୁ ବିରୋଧ କରୁଛନ୍ତି। ଆଗରୁ ହଁ, ଆଗରୁ ଆମେ ରାସ୍ତା ରୋକ କରିଛନ୍ତି। କଲ୍ୟାଣପୁର କଲେଜଠାରେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆନ୍ଦୋଳନ କରିଛୁ। କିନ୍ତୁ ଏ କରିବା ସତ୍ତ୍ୱେ ମଧ୍ୟ ଗଛ କଟା ଚାଲିଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଏଇ ଅଞ୍ଚଳରୁ ସହଯୋଗ କେତେ ମିଳୁଛି ଆପଣଙ୍କୁ ଏଇ ଗଛ କଟା ବିରୁଦ୍ଧ? ଗଛ କଟାକୁ ବିରୋଧ କରୁଛୁ। କଣ୍ଟ୍ରାକ୍ଟର କହୁଛନ୍ତି, ଆମେ ଗଛ ଲଗାଇବା ପରେ ପରବର୍ତ୍ତୀ ଅବସ୍ଥାରେ, କିନ୍ତୁ ପଇସା ଆମେ ପ୍ରଶାସନ ଦେଇଛୁ ଏବଂ ପ୍ରଶାସନ ଅଧିକାରୀ ଆମକୁ ସହଯୋଗ ବି କରୁଛନ୍ତି। ନାଇଁ, ସେ କହୁଛନ୍ତି। ଆମେ ଏଇ ଗଛ ଗୁଡ଼ାକ ସବୁ 10 ବର୍ଷ ତଳେ ଲାଗିଥିଲା। ଆମେ ତେଣୁ କହୁଛୁ, ଆମେ ଯେଉଁ ଗୋଟେ ଜଙ୍ଗଲ ସୁରକ୍ଷା କମିଟି ଆମେ କରୁଛୁ, ତେଣୁ ଆମର ସୁରକ୍ଷା କମିଟି ସହିତ ଆଲୋଚନା, ବିନା ଆଲୋଚନାରେ ଏଠି ସବୁ ଅବାଧ୍ୟ ଭାବେ ଗଛ କଟା ଚାଲିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ନମ୍ବର କରିଛି। ନମ୍ବର ବାଦ ବି ଆଉ ଅନ୍ୟ ଗଛ ସବୁ ବି କାଟି ଦେଇ ଚାଲିଛନ୍ତି। ସେଇଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ଗୋଟେ ମା କହୁଥିଲେ ଆମ ସେଇଆ, ୟା ଉପରେ କ'ଣ କହିବି? ହଁ, ନିଶ୍ଚିତ ଭାବେ ସିଏ ଏଇ ଗଛଠୁ ଛାଇ ପାଉଛନ୍ତି, ଔଷଧ ପାଉଛନ୍ତି। ଏ ଗଛର ଫଳରୁ ଔଷଧ କରାହେଉଛି, ତାକୁ ପାଉଛନ୍ତି। ତେଣୁ ନିଶ୍ଚିତ ସେ ବିରୋଧ କରିବେ।